ଆରେ ବୋଉର କଲ୍। ହ୍ୟାଲୋ ବୋଉ, କେମିତି ଅଛୁ? ଭଲ ଅଛି ରେ ମା, ତୁ ଭଲ ଅଛୁ? ହଁ ବୋଉ, ମୁଁ ଭଲ ଅଛି। ଆଉ ଘରେ ସବୁ ଭଲ ଅଛନ୍ତି ତ? ଭଲ ମା, ସବୁ ଭଲ। ତୋ ଶାଶୁ ଶ୍ୱଶୁର ଭଲ ଅଛନ୍ତି? ହଁ ବୋଉ, ମା ବାପା ଭଲ ଅଛନ୍ତି। ଆଉ ବାପା କେମିତି ଅଛନ୍ତି? ବାପା ତ ଭଲ ଅଛନ୍ତି। ମୁଁ କଣ କହୁଥିଲି କହିଲୁ? ହଁ, କହୁନୁ। ମାରେ, ଆଗକୁ ସାବିତ୍ରୀ ଆସୁଛି ଆଉ ତୋ ବାହାଘର ପାଇଁ ବାପା ଯୋଉ ଲୋନ କରିଥିଲେ, ଆଜି ଯାଏଁ ତୋ ବାପା ତାକୁ ସୁଝୁଛନ୍ତି। ତୋ ଭାଇ ତ ବାହାହେଲା ଦିନଠୁ ଘରକୁ ଟଙ୍କାଟେ ବି ଦଉନି ରେ ମା। ତୋ ବାପାଙ୍କର ଯେତିକି ସକ୍ଷମ ହବ, ତତେ ଆଉ ତୋ ତିନି ଭଉଣୀକି ଦେଇକି ଆସିବେ। ତମେ ମାନେ ଜମା ବି ମନ ଦୁଃଖ କରିବନି ରେ ମା, ହେଲା? ହଉ ବୋଉ, ତୁ ଟେନସନ ନା। ତୁ କାଇଁ ଏମିତି ଟେନସନ ହଉଛୁ କହିଲୁ? ତୋର ଯେତିକି ଦେବା ଦରକାର ଦେ। ଆଲୋ ମା ରାନୀ, ମା ଶୁଣିଲୋ। ହଁ ବୋଉ, ଡାକୁଥିଲେ ଯେ? ହ୍ୟାଲୋ ମା, ସାବିତ୍ରୀ ଆଉଛି ଆଉ ତୁ ତ ଭଲ ଭାବରେ ଜାଣିଛୁ, ସାବିତ୍ରୀରେ ବାପ ଘର ଭାର ଦିଅନ୍ତି। ତୁ ତ ବାପ ଘରେ କହିଦେବୁ, ଆମର ବେଶୀ କିଛି ଦରକାର ନାହିଁ। ତୋ ପାଇଁ ଗୋଟେ ଭଲ ପାଟ ଶାଢ଼ୀ ଆଉ କିଛିଟା ଫଳ ମୂଳ ମିଠା ଆଉ ଆମ ସାହି ପଡ଼ିଶାରେ ବାଣ୍ଟିବା ପାଇଁ ଟିକେ ଅଧିକ ଆଣିଥିବେ। ଆଉ ଏଟା ପ୍ରଥମ ସାବିତ୍ରୀ ନା, ଲୋକମାନେ କଣ କହିବେ କହିଲୁ? କହିବେ ବୋହୂଟା ପ୍ରଥମ ଥର ବାହା ହେଇକି ଆଇଛି, କିଛି ଟିକେ ଫଳମୂଳ ଗନ୍ଧ ନାହିଁ। ମୁଁ ଜାଣିଛି ତୋ ବାପ ଘର ସବୁ ଦେବେ। ହେଲେ ବୋଉ, ତମ ପୁଅ ଯଦି ଏକଥା ଜାଣିବେ, ମୋ ଉପରେ ବହୁତ ରାଗିବେ। ହ୍ୟାଲୋ, ତୁ ମୋର ଗୋଟେ ବୋଲି ବୋହୂ ଆଉ ତୁ ଯଦି ସାବିତ୍ରୀକୁ ଅଧିକ ଭାର ଆଣିବୁନି, ତାହେଲେ ଏଇ ସାହି ପଡ଼ିଶା ବନ୍ଧୁବାନ୍ଧବ କେତେ ଟାହି ଟପରା ହେବେ ଲୋ। ବୋଉ, ମୋ ବାପାଙ୍କର ଯେତିକି ସକ୍ଷମ, ସେ ସେତିକି ହିଁ ଭାର ଦେବେ। ବୋଉ, ଆପଣ ତାଙ୍କଠୁ ଅଧିକ ଆଶା କରନ୍ତୁନି।